କଟକ ଜିଲ୍ଲା ଜଗତପୁର ଆଇବି ରୋଡ୍ ସ୍ଥିତ ବାସନ୍ତୀ ଦୁର୍ଗା ଜୁଏଲାରୀରୁ ଚୋରି ପରେ ପୋଲିସ ପାଟ୍ରୋଲିଂ ଜୋରଦାର କରିବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଲିଖିତ ଅଭିଯୋଗ ପରେ ଅପରାହ୍ନରେ କମିଶନରେଟ୍ ପୋଲିସ ପକ୍ଷରୁ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଡ୍ରଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଛାନଭିନ ଜାରି ରହିଛି। 3:00 ଖଣ୍ଡ ବେଳକୁ ମୁଁ ଦୋକାନକୁ ଆସିଲା ବେଳକୁ ଦେଖିଲି କି ପଛ କାନ୍ଥ କାଢ଼ି ଦିଆଯାଇଛି, କାଢ଼ିକି ବସିଛନ୍ତି। ଆରଙ୍କ ଥର ଯେଉଁ ଦୁଇ ଥର ଚୋରି ହେଇଥିଲା ସେ ଦୁଇ ଥର ଷ୍ଟାଫ୍ କୌଣସି କାରଣରୁ ଆସିପାରିନଥିଲେ। ଷ୍ଟାଫ୍ ଆମର 2 ଜଣ ସବୁବେଳେ ରୁହନ୍ତି, କାଲି ବି ଷ୍ଟାଫ୍ ଆସିନଥିଲେ। ମୋବାଇଲରେ କ୍ୟାମେରା କନେକ୍ସନ୍ ମୋ ମୋବାଇଲରେ ରହେ, ତ ମୁଁ ଦେଖିଥିଲି 2:30 ଅଫ୍ ହେଇଛି। ମୋତେ କିଛି ଲାଗିଲା କି କିଛି ନେଟ୍ ସ୍ଲୋ ଅଛି କି ମୂଷା ପଶିଯାଇଛି କ'ଣ ହେଇଛି ଏମିତି ବନ୍ଦ ଅଛି। ତ ମୋତେ ସନ୍ଦେହ ହେଲା ଯେତେବେଳେ ମୁଁ 4:00 ରାତିରେ ଆସିଲି, ଆସିକି ଦେଖିଲା ବେଳକୁ ପଛ ତଡ଼ା ହେଇଯାଇଥିଲା ଜିନିଷ। ଯେଉଁଟାକି ମୁଁ ଗୋଟେ ନୂଆ ଜୁଏଲର୍ସ ବାସନ ଦୁର୍ଗା ଫୋର୍ ଯେଉଁଟା ମୋର ଫୋର୍ ଜୁଏଲର୍ସ 3 ଜୁଏଲର୍ସ ଅଛି, ଏଇଟା 4:00 ପାଇଁ ଯେଉଁଟା ମୋର ଓପନିଂ ହେବାର ଥିଲା 8 ଦିନ, ତା ପାଇଁ ବହୁତ ମାଲ୍ ଆସିଥିଲା। ରୂପା 30 କିଲୋରୁ 40 କିଲୋ ଭଳିଆ, ସୁନା 600ରୁ 700 ଗ୍ରାମ ଖଣ୍ଡେ ହେବ।